ଆଜ୍ଞା ଦେଖନ୍ତୁ ଏବେ ଟାଇମ୍ କେତେ ହେଇଛି। ଟାଇମ୍ ଏବେ 1:10 ହେଇଛି। 1:10ରେ ଆମେ କ'ଣ କରୁଛେ ଏଇଠି ଦେଖନ୍ତୁ। 1:10ରେ ଗୋଟେ ପିଲା କ'ଣ କରୁଛି ବସିକି ମାନେ ଷ୍ଟ୍ରେଟନିଂ କରୁନ ଧର ଷ୍ଟ୍ରେଟନିଂ ମାନେ ଷ୍ଟ୍ରେଟନର୍ ଧରିକି ରାତିରେ ଚୁଟି ମାନେ ଷ୍ଟ୍ରେଟ୍ କରୁଛନ୍ତି ମାନେ 1:10 ହେଲାଣି। ଆଉ ମୁଁ କ'ଣ କରୁଛି ଦେଖଉଛି। ଆଉ ମୁଁ ଦେଖନ୍ତୁ 1:10 ହେଲାଣି ବସିକି ମ୍ୟାଗି ଖାଉଛି। ଆଉ ଇଏ ମୋ ସାମ୍ନାରେ ବସିଛି। ମୁଁ ଯେତେବେଳେ ଯାହା କରିବେ ମୋ ସାମ୍ନାରେ ବସିଲା। ଏଇ ତ ଆମର ଦେଖୁନାହାନ୍ତି 1:10 ହେଲାଣି। ଟାଇମ୍ ଏଇଠି ଦେଖନ୍ତୁ। ଟାଇମ୍ ହେଉଛି ଏବେ 1:11। ଇଏ ବସି ଚୁଟି ଷ୍ଟ୍ରେଟ୍ କରୁଛନ୍ତି। ମାନେ ନିଦ ହଉନି। କ'ଣ କହୁଛ ଶୋଇବା? ହଁ ଶୋଇବନି କହୁଛ? ଆଉ କ'ଣ କରିବା? ହଁ ଭୋକ ଲାଗୁଛି ରାତି ମାନେ ଏତେ ରାତି ହେଲାଣି ମୋତେ ଜୋର ଭୋକ ହେଲା। ମୁଁ ମ୍ୟାଗି କରି ଖାଉଛି।